ଦେଶରେ ବର୍ତ୍ତମାନ ଲାଉଡସ୍ପିକରରେ ଆଜାନକୁ ଖୁବ୍ ଚର୍ଚ୍ଚା ଚାଲିଛି। ଭାରତରେ ପ୍ରାୟ ଅଧିକାଂଶ ଦିନ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି, କିନ୍ତୁ ଏହି ଭାରତରେ ଏପରି ଗୋଟିଏ ଗ୍ରାମ ରହିଛି ଯାହା ବିଷୟରେ ସମସ୍ତେ ଜାଣିବା ଉଚିତ। ଯେଉଁଠି ଜଣେ ବି ମୁସଲମାନ ନାହାନ୍ତି, ତଥାପି ମସଜିଦରେ ପ୍ରତିଦିନ ନମାଜ ପାଠ କରାଯାଇଥାଏ। ଇଦ୍ ସମୟରେ ମସଜିଦକୁ ରଙ୍ଗ ମଧ୍ୟ କରାଯାଇଥାଏ। ମସଜିଦକୁ ଦେଖିଲେ ଲାଗିନଥାଏ ଯେ ଏଠାରେ କୌଣସି ମୁସଲମାନ ରହୁନାହାନ୍ତି। ଏହାକୁ ଜାଣିଲେ ସମସ୍ତେ ପ୍ରାୟ ଆଶ୍ଚର୍ଯ୍ୟ ହୋଇଯିବେ, କିନ୍ତୁ ଗୋଟିଏ ବି ମୁସଲମାନ ପରିବାର ନଥାଇ ମଧ୍ୟ ଏଠାରେ ନିୟମ ଅନୁସାରେ ଦିନକୁ 5 ଥର ନମାଜ ପଢ଼ାଯାଏ। ଏହି କାର୍ଯ୍ୟକୁ ଉକ୍ତ ଗ୍ରାମର ହିନ୍ଦୁ ସମୁଦାୟର ବ୍ୟକ୍ତିମାନେ କରିଥାନ୍ତି। ବିହାରରେ ଅବସ୍ଥିତ ଏହି ଧର୍ମନିରପେକ୍ଷ ଗ୍ରାମ ନାଳନ୍ଦା ଜିଲ୍ଲାର ମାଡ଼ି ଗ୍ରାମରେ କେବଳ ହିନ୍ଦୁ ସମୁଦାୟର ଲୋକମାନେ ରହୁଛନ୍ତି, କିନ୍ତୁ ଏଠାରେ ଗୋଟିଏ ମସଜିଦ ମଧ୍ୟ ରହିଛି। ଏହି ଗ୍ରାମରେ ରହୁଥିବା ଲୋକମାନେ ମସଜିଦକୁ ନୀତି ନିୟମ ଅନୁସାରେ ଦିନକୁ 2 ଥର ସଫାସୁତୁରା କରିଥାନ୍ତି। ଏହି ଗ୍ରାମରେ ବ୍ୟକ୍ତିମାନେ ପୂଜା ପର୍ବରେ ମସଜିଦ ବାହାରେ ମୁଣ୍ଡିଆ ମଧ୍ୟ ମାରିଥାନ୍ତି। ସେମାନେ ଉକ୍ତ ମସଜିଦଟିକୁ ବିନା କୌଣସି ସଙ୍କୋଚରେ ଦେଖାରେଖା କରିଥାନ୍ତି। ଏହି ଗ୍ରାମରେ ରହୁଥିବା ଲୋକମାନଙ୍କର ଧାରଣା ରହିଛି ଯେ ଯଦି ଏପରି ଯିଏ ନ କରିଥାଏ ତା ଉପରକୁ ବିପଦ ଆସେ। ପୂର୍ବରୁ ଏଠାରେ ରହୁଥିଲେ ମୁସଲମାନ, ଯେପରି ଅନୁଭବ ହୋଇଥାଏ ଏହି ମାଡ଼ି ଗ୍ରାମ ହେଉଛି ଗଙ୍ଗା ଯମୁନାଙ୍କ ସଙ୍ଗମ ଭଳି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବହୁ ବର୍ଷ ପୂର୍ବରୁ ଏହି ଗ୍ରାମରେ ମୁସଲମାନ ପରିବାର ରହୁଥିଲେ, କିନ୍ତୁ ଧୀରେ ଧୀରେ ନିଜର ପେଟ ପୋଷିବା ପାଇଁ ସେମାନେ ସବୁ ଗ୍ରାମ ଛାଡ଼ି ଚାଲିଯାଇଥିଲେ ଓ ସେମାନଙ୍କ ଯିବା ପରେ ଗ୍ରାମରେ ମସଜିଦଟିଏ ରହିଯାଇଥିଲା। ସେହି ମସଜିଦଟି କେବେ ଓ କିଏ ତିଆରି କରିଥିଲେ ଏହାକୁ ନେଇ କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ, କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଯାହା ସେମାନେ ତାଙ୍କ ପୂର୍ବପୁରୁଷଙ୍କ ନିକଟରୁ ଶୁଣିଛନ୍ତି ଏହା 250 ବର୍ଷ ପୁରୁଣା ଅଟେ। ଯେପରି ବିବାହ ଉତ୍ସବରେ ହିନ୍ଦୁ ଦେବାଦେବୀଙ୍କ ମନ୍ଦିରକୁ କାର୍ଡ ପଠାଯାଏ, ସେହିଭଳି ମସଜିଦକୁ ମଧ୍ୟ କାର୍ଡ ଦିଆଯାଇଥାଏ। ଗ୍ରାମବାସୀଙ୍କ ପାଇଁ ଯଦି କୌଣସି ବିପଦ ଆସେ ସେମାନେ ମସଜିଦ ଆଗରେ ବସି ପ୍ରାର୍ଥନା କରନ୍ତି। ଲୋକମାନଙ୍କର ଧାରଣା ଅନୁସାରେ ଗାଁରେ ଜଣେ ମଧ୍ୟ ମୁସଲମାନ ନ ରହି ମଧ୍ୟ କିଏ ନମାଜ ପଢ଼ିଥାଏ। ଏହି ଗ୍ରାମର ହିନ୍ଦୁମାନେ ଗୋଟିଏ ପେନ୍ଡ୍ରାଇଭ୍ ଜରିଆରେ ରେକର୍ଡିଂ କରି ଆଜାନକୁ ରଖିଛନ୍ତି, ଠିକ୍ ସମୟ ଆସିବା ମାତ୍ରକେ ତାହାକୁ ଲଗାଇ ଦେଇଥାନ୍ତି।